ଆଜ୍ଞା, ମନୁଷ୍ୟ ଜନ୍ମ ତ ଅତି ସହଜ, କାରଣ ଏକ ନାରୀ ଓ ଏକ ପୁରୁଷର ମିଳନରେ ମାନବ ଜନ୍ମର ସୃଷ୍ଟି ହୋଇଥାଏ। କିନ୍ତୁ ଆଜ୍ଞା ମନୁଷ୍ୟତା କଠୋର ପ୍ରଯତ୍ନ ତଥା ଘୋର ତପସ୍ୟା ଓ ନିଷ୍ଠାପରତାର ଫଳ। ସେହିପରି ମନୁଷ୍ୟତା ତଥା ନିଷ୍ଠାପରତା ଓ ସତ୍ୟବାଦିତା ଗୁଣ ଥିବା ସଂସାରରେ ଏକ ମନୁଷ୍ୟ ସମ୍ବନ୍ଧରେ ଆଜି ଆସନ୍ତୁ ଜାଣିବା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ଏକଦା ବେଦବର ବ୍ରହ୍ମା ପୁତ୍ର ନାରଦଙ୍କୁ କହିଲେ ଯେ ସଂସାରରେ ମାନବ ସଂଖ୍ୟା କେତେ ତୁମେ ହିସାବ କରି ଆସ। ନାରଦ ମାନବ ସଂଖ୍ୟା ହିସାବ କରି ଆସି ବ୍ରହ୍ମାଙ୍କୁ କୁହନ୍ତେ, ବ୍ରହ୍ମା କହିଲେ, ପୁତ୍ର, ତୁମ ଗଣନାରେ କିଛି ତ୍ରୁଟି ଅଛି, ପୁନର୍ବାର ଗଣି ଆସ। ନାରଦ ପୁନର୍ବାର ଗଣିବାରୁ ତଥା ସେହି ସମୟ ମଧ୍ୟରେ ଜନ୍ମ ମୃତ୍ୟୁର ଗତିଶୀଳତା ହେତୁ ହିସାବ ଭୁଲ ଥିବା ହୃଦୟଙ୍ଗମ କରି ଠିକ୍ ଭାବେ ଗଣନା କରି ବ୍ରହ୍ମାଙ୍କୁ କହିବାରୁ ପୁନର୍ବାର ଭୁଲ ହେଲା ବୋଲି ପିତା ବ୍ରହ୍ମା ତାଙ୍କୁ କହିଲେ। ନାରଦଙ୍କୁ ଆଉ ଥରେ ଗଣନା କରିବା ପାଇଁ ବେଦବର ବ୍ରହ୍ମା ନିର୍ଦ୍ଦେଶ ଦେଲେ। ନାରଦ ପିତାଙ୍କର ଅଭିସନ୍ଧି କିଛି ବୁଝି ନ ପାରି ମନରେ ଚିନ୍ତା କଲେ ଓ କେବଳ ମାନବୀୟ ଗୁଣ ଥିବା ବ୍ୟକ୍ତି ହିଁ ଖୋଜିବାକୁ ଲାଗିଲେ। ଆଜ୍ଞା, ଅଯୋଧ୍ୟାରେ ଅବତରିଥିବା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିନା ଆଉ କାହାରିଠାରେ ମଧ୍ୟ ସେ ମାନବିକତାର ସନ୍ଧାନ ପାଇଲେ ନାହିଁ। ପିତାଙ୍କୁ ଏହା ଆସି କହିବାରୁ ବ୍ରହ୍ମା ଖୁସି ହୋଇ କହିଥିଲେ ଯେ ତୁମ୍ଭର ଏ ଗଣନା ସତ୍ୟ। ଆଜ୍ଞା, ଆଉ ଏକ ପ୍ରମାଣ ଯେ ରାବଣ ମୃତ୍ୟୁଶଯ୍ୟାରେ ପଡ଼ିଥିବା ବେଳେ ରାମକୁ ପ୍ରଶ୍ନ କରିଥିଲେ ଯେ ତୁମେ କେଉଁ ବଳ ପାଇଁ ମୋତେ ମାରିପାରିଲ? ରାମ କହିଥିଲେ, ବାହୁବଳ। ରାବଣ କହିଲା, ମୋର ତ 20 ବାହୁ, ତୁମ୍ଭର ମାତ୍ର 2ଟି ବାହୁ। ଶ୍ରୀରାମ କହିଲେ, ଭାତୃବଳରେ ମୁଁ ତୁମକୁ ମାରିପାରିଲି। ରାବଣ କହିଲେ, ମୋର ତ ଅନେକ ଭାଇ। ରାମଚନ୍ଦ୍ର କହିଲେ, ଦୈବୀ ବଳ। ରାବଣ କହିଲା, ସର୍ବଦେବତା ତ ମୋର ବନ୍ଦୀ। ରାମଚନ୍ଦ୍ର କହିଲେ, ଧର୍ମ ବଳ। ରାବଣ କହିଲା, ଧର୍ମ ମୋର ବନ୍ଦୀ। ରାବଣ ଏଇଠାରେ କହିଥିଲା, ହେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର, ଆପଣ କେବଳ ଆପଣଙ୍କ ମନୁଷ୍ୟତା ରୂପକ ଗୁଣ ବଳରେ ମୋତେ ମାରିପାରିଲେ। ଆଜ୍ଞା, ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜ ମାନବୀୟ ଗୁଣ ଥିବା କଥା ନିଜେ ବି ଜାଣିପାରିନଥିଲେ। ଆଜ୍ଞା, ସେଥିପାଇଁ ସଂସାରରେ ପ୍ରକୃତରେ କେବଳ ଏକ ହିଁ ମାନବ ବା ଏକ ହିଁ ମନୁଷ୍ୟ। ଜୟ ପ୍ରଭୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର। ଆଜ୍ଞା, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରି ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।